ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ 24 ବର୍ଷର ସରକାରକୁ ଶକ୍ତ ଚାପୁଡ଼ା। ଗଞ୍ଜାମରୁ 28 ବର୍ଷ ଧରି ପ୍ରତିନିଧିତ୍ୱ କରୁଛନ୍ତି ନବୀନ, ଲୋକଙ୍କୁ ଯୋଗାଇ ପାରିଲେନି ମୁନ୍ଦେ ପିଇବା ପାଣି। ଦାଦନ ଖଟି ଆଣିଥିବା ଟଙ୍କାରେ ନିଜ ଗାଁ ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କଲେ ଆଦିବାସୀ ଯୁବକ। ରାଜ୍ୟ ସାରା ପାଣି ପାଇଁ ହାହାକାର, ପାଣି ପାଇଁ ସବୁଠି ମା ମାଉସୀଙ୍କ ଦୁର୍ଦ୍ଦଶା। ବିଜେଡିର ମହିଳା ସମ୍ମାନ ନାରାର ଉଡ଼ୁଛି ଧଜିଆ। ପଥର ମଝି ଦେଇ ଲମ୍ବି ଆସିଛି ପାଇପ, ମଝି ମଝିରେ ବସିଛି ପାଣି ଟାଙ୍କି, ଆଉ ସେଠାରୁ ସଭା ତଳକୁ ଗାଁ ଲୋକଙ୍କ ପାଖରେ ପହଞ୍ଚୁଛି ପିଇବା ପାଣି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ ସିନ୍ଧୁପଙ୍କ ଗାଁ ପିଇବା ପାଣି ପାଇଁ ଦଶକ ଦଶକ ଧରି ସନ୍ତୁଳି ହେଉଥିବା ନିଜ ଗାଁ ଲୋକଙ୍କ କଷ୍ଟ ଦୂର କରିଛନ୍ତି ଏହି ଗାଁର ଯୁବକ ଭୀମ ବେହେରା। କେରଳ ଯାଇ 6 ମାସ ଦାଦନ ଖଟି ଭୀମ ଯେଉଁ ଟଙ୍କା ସଞ୍ଚିଥିଲେ, ସେହି ଟଙ୍କାରେ ଗାଁ ଲୋକଙ୍କ ପାଇଁ କରିଛନ୍ତି ପାନୀୟ ଜଳ ବ୍ୟବସ୍ଥା। ପାଣି ପାଇଁ ଛଟପଟ ହେଉଥିବା ଗାଁ ଲୋକ ଏବେ ପାଉଛନ୍ତି 24 ଘଣ୍ଟା ପିଇବା ପାଣି। ଲୋକ ଅବସ୍ଥାରେ ରହୁଛନ୍ତି, ତାଙ୍କର ବିକଳ୍ପ ମୁଁ ନ ସହିକରି ମୁଁ ଗୋଟେ ବାହାରି କେରଳରେ ଥିଲି, ଯାଇକି ଆସିକରି ମୁଁ ଦୀର୍ଘ 3 ମାସ 4 ମାସ ଖଣ୍ଡେ ମୁଁ କାମ କଲି, ଆସିଲି ପାନୀୟ ଜଳ ପାଇ ବୋଲି ଲୋକ ବହୁତ ଛଟପଟ ହେଲେଣି। ସେ ଯୋଗୁଁରୁ ଆମ ଦୁଃଖ ନସହିପାରିକି ଟିକେ ପାଣି ଟିକେ ଗାଁକୁ ଟିକେ ମୁଁ ସାହାଯ୍ୟ କଲି। ରାଣୀମା କଲେକ୍ଟର ପାଖକୁ ହେଲେ ମଧ୍ୟ ଆମେ ଯାଇଥିଲୁ, ଆଉ ଚିଠି ବି ଦେଇଥିଲୁ ଆମେ, ଆଉ ବ୍ଲକ ବି ଯାଇଥିଲୁ ଆମେ, ଆଉ କିଛି ବି ତାଙ୍କେ ଦୁଃଖ କିଛି ଆମର ଦେଖିଲେନି, ଆଉ ବହୁତ ଦୁଃଖରେ ଆଜି ଅଛୁ। ଭୀମଙ୍କ ଏ କାମ ରାଜ୍ୟରେ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ମୁହଁରେ ଶକ୍ତ ଚାପୁଡ଼ା। ଇଏ ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ ସେହି ଗଞ୍ଜାମ ଯେଉଁ ଜିଲ୍ଲାରୁ 28 ବର୍ଷ ଧରି ପ୍ରତିନିଧିତ୍ୱ କରୁଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେଣି, କିନ୍ତୁ ଦୁର୍ଭାଗ୍ୟର କଥା ନିଜ ଜିଲ୍ଲାବାସୀଙ୍କ ପାଇଁ ପିଇବା ପାଣି ମୁନ୍ଦେର ବି ବ୍ୟବସ୍ଥା କରିପାରିନାହାନ୍ତି। ଖାଲି ପାନୀୟ ଜଳ ନୁହେଁ, ଏହି ଗାଁକୁ ନାହିଁ ସବୁଦିନିଆ ରାସ୍ତା, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏ ଗାଁ ଲୋକେ। ଇଏ ନବୀନଙ୍କ ଶାସନରେ ବିଜେଡିର ବହୁ ପ୍ରଚାରିତ ରୂପାନ୍ତରୀକରଣର ଅସଲ ଚିତ୍ର। ଆମ ଗାଁର ଏଇ 25 ବର୍ଷରେ ଗୋଟେ 5ଟି ବି କାମ ଆମ ଗାଁ ପାଇଁ ବୋଲି କରିନାହାନ୍ତି। ରାସ୍ତା ନାହିଁ, କରେଣ୍ଟ ନାହିଁ, ଆଉ ସ୍ୱଚ୍ଛ ପାଣି ନାହିଁ। ମୁଁ ଥରେ ଶୁଣିଥିଲି ଗୋଟେ ମିଟିଂରେ ରୂପାନ୍ତରୀକରଣ ବୋଲିକି କହୁଥିଲେ, କ'ଣ ଆମ ଗାଁରେ ଏଇଟା ରୂପାନ୍ତରୀକରଣ? ରାସ୍ତା ନାହିଁ, କରେଣ୍ଟ ନାହିଁ, ଗୋଟେ ଡେଲିଭରି ହେବ ବୋଲି ଡାଙ୍ଗିଆ କରିକିରି ନେଉଛନ୍ତି ସୁରଙ୍ଗୀ 2 କିଲୋମିଟର। ଡେଲିଭରିଟା କାହିଁ ସିଏ ପଚାରିଲାନି, ପଚାରିଲେନି ରାଣୀ ପାଖକୁ ଗଲା ବୋଲେ ରାଣୀ ମୋତେ ବିଚାର କରୁନ। 25 ବର୍ଷ ହେଲା ଆମେ ଯେଉଁ ଦୈଲ କୁଇଲ ହେଉଛୁ, ଏଇ ଯେଉଁ ଖରାଦିନ କରେଣ୍ଟ ଟିକେ ସାହାଯ୍ୟ ବେଲେ ପିଲାମାନେ ଟିକେ ଆରାମରେ ରହିଥାନ୍ତେ, ଶୋଇଥାନ୍ତେ, ଆଜି ପର୍ଯ୍ୟନ୍ତ କିଛି ନାହିଁ। କେବଳ ସିନ୍ଧୁପଙ୍କ ଗାଁ ନୁହେଁ, ଖରା ଦିନରେ ସାରା ଓଡ଼ିଶାରେ ପାଣି ପାଇଁ ହାହାକାର ସ୍ଥିତି। ଏନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ, ଫଳରେ ନିର୍ବାଚନ ପ୍ରଚାରରେ ଯାଉଥିବା ବିଜେଡିର ବଡ଼ ବଡ଼ ନେତାଙ୍କୁ ଘେରୁଛନ୍ତି ଲୋକେ। ଦିନକ ତଳେ ରେଢ଼ାଖୋଲ ନାକ୍ଟି ଦେଉଳରେ ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପାଣି ପ୍ରଶ୍ନ ପଚାରିଥିଲେ ନିଜ ଦଳର କର୍ମୀ। ପାଣି ସମସ୍ୟା ଦୂର ହେଲେ ଭୋଟ ଦେବେ ବୋଲି କହୁଛନ୍ତି ଯୁବକ, ଆଉ ପ୍ରଶ୍ନରେ ରାଗି ଯାଇ ବିତଣ୍ଡା ଯୁକ୍ତି କରୁଛନ୍ତି ପ୍ରସନ୍ନ। କିଛିଦିନ ତଳେ ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ରଙ୍କୁ ପାଣି ପାଇଁ ଘେରିଥିଲେ ମହିଳା। ଆନନ୍ଦପୁର ପ୍ରଖଣ୍ଡ କେଶୁଦୁରାପାଳ ଗାଁର ମହିଳାଙ୍କ ପାଣି ପ୍ରଶ୍ନରେ ଘାଇଲା ହୋଇଥିଲେ ବଦ୍ରି। ଏଠି କୁସେଇ ନଦୀରେ ଚୁଆ କରି ପାଣି ଆଣି ପିଉଛନ୍ତି ମହିଳା। ଗାଁଟା ସାରା ଲୋକ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ନଈରେ ବାଲି ଥିଲା, ପାଣି ନେଉଥିଲୁ ଚୁଆ କାଢ଼ିକି, ଏବେ ବାଲି ନେଇଗଲା ପରେ ଆଉ ଆମେ ପାଣି ପାଉନୁ। ପଙ୍କ ଖୋଳିକି ଯାହା ଟିକେ ସଫା ପାଣି ଆସୁଛୁ ନେଉଛୁ, ଛୋଟ ଛୁଆଙ୍କୁ ଝାଡ଼ା ବାନ୍ତି ଜ୍ୱର ହେଉଛି। କାଦୁଅ ପାଣି ଆଣିକି ରୋଷେଇ କରିକି ଆମେ ଖାଉଛୁ, ଆଉ ସବୁ ତ ନେଇଗଲେ ପୁଣି ଭୋଟ ପାଇଁ ଆସୁଛନ୍ତି। ଭୋଟ ତ ମୁଁ ତାଙ୍କୁ ସେ ଆହୁରି ଆମକୁ ନୁକୁଲାରେ ମାରିବେ, ମାରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଆସୁଛନ୍ତି ଭୋଟ ପାଇଁ? ଆଉ ଇଏ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଚିତ୍ର। ଗଞ୍ଜାମ ସୋରଡ଼ାରେ ଘର ଆଗରେ ଖାଲି ହାଣ୍ଡି ମାଠିଆ ବାଲ୍ଟି ରଖି ନେତାଙ୍କୁ ବିରୋଧ କରୁଛନ୍ତି ଜନତା। ହଟହଟା ହୋଇଥିଲେ ପ୍ରଚାର କରିବାକୁ ଯାଇଥିବା ବିଜେଡି ବିଧାୟକ ପୂର୍ଣ୍ଣ ସ୍ୱାଇଁ। ଏଥର ପୂର୍ଣ୍ଣଙ୍କ ପତ୍ନୀଙ୍କୁ ମିଳିଛି ବିଜେଡି ଟିକେଟ। ପାଣି ପିଇବାକୁ ହେଲେ ତଟି ମୁଣ୍ଡ ଶୁଖି ଯାଉଛି, ଖାଲି ଭୋଟ ହେଲାରୁ ଏକା ଗୋଡ ଧରି ପଳେଇ ଯାଉଛି। ଭୋଟ ସରିଗଲେ କିଏ କାହାର ହେଇପାରୁ ନାହିଁ, ଏପଟେ ଆଗେ ତ ସବୁ ପଳେଇଲେ, ଡାଇରେକ୍ଟ ପଳେଇଲେ, କୋକୁଣ୍ଡା ଆଡ଼େ ପଳେଇଲେ, ଆଉ ଆମେ ଆଗୁଳିକି ପଚାରିବୁ ବୋଲେ। ସାରା ରାଜ୍ୟରେ ଜଳ ଦୁର୍ଦ୍ଦଶାର ସ୍ଥିତି, ଖରା ଦିନରେ ସାରା ଓଡ଼ିଶାରେ ମହିଳାଙ୍କ ମୁଣ୍ଡ ଓ କାଖରେ ଗରା ମାଠିଆ। ବିଜେଡିର ମହିଳା ସମ୍ମାନ ନାରାର ଉଡୁଛି ଧଜିଆ। ଲୋକଙ୍କୁ ପାଣି ନ ମିଳିବା ପଛରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଏହାକୁ ନେଇ ରାଜ୍ୟର ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଶ୍ନ କରିଛନ୍ତି ବିଜେଡିର ଚବିଶ ବର୍ଷ ଶାସନରେ କ'ଣ ଏମିତି ହୋଇଛି ଓଡ଼ିଶାର ରୂପାନ୍ତରୀକରଣ। ଓଡ଼ିଶାର ପ୍ରତି ଘରକୁ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି 10,207 କୋଟି ଟଙ୍କା ଦେବା ସତ୍ତ୍ୱେ ରାଜ୍ୟରେ କାହିଁକି ଉତ୍କଟ ପାନୀୟ ଜଳ ସ୍ଥିତି? ନରେନ୍ଦ୍ର ମୋଦି ଓଡ଼ିଶାକୁ 10,000 କୋଟି ଟଙ୍କା ପଠେଇଛନ୍ତି ପାଣି ଗରିବ ଲୋକଙ୍କ ଘରେ ଟ୍ୟାପରେ ଆସୁ ବୋଲି। ମୁଁ ଆଜି ଉଠିଲା ବେଳେ ଦେଖିଲି ଜାଗା ଜାଗାରେ ବଡ଼ ବଡ଼ ପାଇପ୍ ସବୁ ଷ୍ଟାକ୍ ମାରିକି ରଖା ହେଇଛି। ଓଡ଼ିଶା ସରକାର ସେ 10,000 କୋଟି ଟଙ୍କାରୁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରିଛି। ମୋଦି ଦେଲେ ଟଙ୍କା ଗାଁରେ ଗରିବ ଘରେ ପିଇବା ପାଣି, ମା ମାନଙ୍କ ସୁବିଧା ପାଇଁ ପାଇପରେ ପିଇବା ପାଣି ଦେବା ପାଇଁ। ଏଠିକାର ଅପାର ସରକାର ପାଣି ମୁଣ୍ଡେ ବି ପଳସନା ଗାଁକୁ ସ୍ୱଚ୍ଛ ପାଣି ମୁଣ୍ଡେ ପହଞ୍ଚେଇ ପାରୁ। ଗଞ୍ଜାମ ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।